କଣ ଆପଣ ଜାଣିଛନ୍ତି କି ଶୂନ୍ୟ ଛାୟା ସ୍ଥିତି କଣ? ତେବେ ଏହା ହେଉଛି ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା। ଏହି ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ ଆମ ମୁଣ୍ଡ ଉପରକୁ ଆସିଥାନ୍ତି ଏବଂ ଏହି କାରଣରୁ ଆମର ଛାଇ ଅଦୃଶ୍ୟ ହୋଇଯାଇଥାଏ। କିପରି ସୃଷ୍ଟି ହୋଇଥାଏ ଏହି ଶୂନ୍ୟ ଛାୟା ସ୍ଥିତି? ପୃଥିବୀର ଘୂର୍ଣ୍ଣନ ଅକ୍ଷ ଢଳିଯିବା କାରଣରୁ ଏଭଳି ବିଶେଷ ଧରଣର ପରିସ୍ଥିତି ଉପୁଜିଥାଏ। ସୂର୍ଯ୍ୟ ଦିନର ସର୍ବୋଚ୍ଚ ସ୍ଥାନରେ ଭୂମଧ୍ୟ ରେଖାର 23.5 ଡିଗ୍ରୀ ଦକ୍ଷିଣରୁ ଭୂମଧ୍ୟ ରେଖା 23.5 ଡିଗ୍ରୀ ଉତ୍ତରକୁ ଯାଇଥାନ୍ତି। ହେଲେ ବର୍ଷେ ମଧ୍ୟରେ ପୁନର୍ବାର ଦକ୍ଷିଣାୟନ ଅର୍ଥାତ୍ ଦକ୍ଷିଣ ଦିଗକୁ ଫେରିଆସିଥାନ୍ତି। ଏହି ସମୟରେ ଏପରି ଏକ ଦିନ ଆସେ ଯେତେବେଳେ ସୂର୍ଯ୍ୟ ଆମ ମୁଣ୍ଡ ଉପରକୁ ଆସିଯାଆନ୍ତି। ଏହି କାରଣରୁ କୌଣସି ବସ୍ତୁ କିମ୍ବା ଜୀବର ଛାୟା ଦୃଶ୍ୟମାନ ହୁଏ ନାହିଁ। ଯେଉଁଦିନ ଛାଇ ଦୃଶ୍ୟମାନ ହୁଏ ନାହିଁ ସେହି ଦିନକୁ ଶୂନ୍ୟ ଛାୟା ଦିବସ କୁହାଯାଏ। କେଉଁଠାରେ ଘଟିଥାଏ ଏଭଳି ଘଟଣା? ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଶୂନ୍ୟ ଛାୟା ଭଳି ଘଟଣା ଆମ ଦେଶରେ ସେହି ସ୍ଥାନରେ ଘଟିଥାଏ ଯାହା କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ରହିଛି। ସେହି ସମୟରେ ସୂର୍ଯ୍ୟ ଠିକ୍ ଅକ୍ଷାଂଶ ରେଖା ଉପରେ ରହିଥାନ୍ତି। ଅଗଷ୍ଟ 18 ତାରିଖ ଶୁକ୍ରବାର ମଧ୍ୟାହ୍ନ 12 ସମୟରୁ ଗୋଟେ ମଧ୍ୟରେ ବେଙ୍ଗାଲୁରୁଠାରେ ଏପରି ଏକ ଅଦ୍ଭୁତ କ୍ଷଣ ଆସିଥିଲା ଯେତେବେଳେ 1.5 ମିନିଟ୍ ଯାଏଁ କୌଣସି ଛାଇ ଦେଖିବାକୁ ମିଳିନଥିଲା। ଏପରି ଘଟଣା ପୂର୍ବରୁ ଏପ୍ରିଲ 25 ତାରିଖରେ ବେଙ୍ଗାଲୁରୁଠାରେ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।